ଆଜିର କାହାଣୀ ଗଣେଶଙ୍କ ଚତୁରତା। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ। ସେମାନେ ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରୁ ଗଣେଶ ଶାନ୍ତଶିଷ୍ଟ ଓ ବୁଦ୍ଧିମାନ ଥିଲେ, କିନ୍ତୁ କାର୍ତ୍ତିକ ସୁନ୍ଦର ଓ ଟିକିଏ ଚଞ୍ଚଳ ଥିଲେ। ଥରେ ଗଣେଶ ଓ କାର୍ତ୍ତିକ ସାଙ୍ଗ ହୋଇ ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟ ବୁଲି ବୁଲି କିଏ ଆଗ ପହଞ୍ଚିବ। କାର୍ତ୍ତିକ କହିଲେ, ଗଣେଶ, ତୁମର ବାହନ ତ ମୂଷା, ସେ ତୁମକୁ ନେଇ କେତେ ବାଟ ଯିବ? ମୋ ବାହନ ହେଉଛି ମୟୂର, ମୁଁ ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟ ବୁଲି ଆସିବି, ତୁମେ ନିଶ୍ଚୟ ହାରିଯିବ। ଏ କଥା କହି କାର୍ତ୍ତିକ ମୟୂର ଉପରେ ବସି ଉଡ଼ିଗଲେ। ଗଣେଶ କିଛି ନ କହି ଚୁପଚାପ ଠିଆ ହେଲେ। କିଛି ସମୟ ପରେ ନିଜର ବାହନ ଉପରେ ବସି ତାଙ୍କର ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖରେ 3 ଥର ବୁଲି ଆସିଲେ। ସମୟ ପରେ କାର୍ତ୍ତିକ ତାଙ୍କ ମୟୂର ଉପରେ ବସି ଘରକୁ ଫେରିଲେ। ଦେଖିଲେ ବାପା ମାଙ୍କ ପାଖରେ ଗଣେଶ ଠିଆ ହୋଇଛନ୍ତି। ସେ କହିଲେ, ଗଣେଶ, ତୁମେ ହାରିଗଲ। ଗଣେଶ କହିଲେ, ଭାଇ, ତୁମେ ସିନା ପୃଥିବୀ ଚାରିପଟ ଥରେ ବୁଲି ଆସିଲ, କିନ୍ତୁ ମୁଁ 3 ଥର ବୁଲି ଆସିଛି। କାର୍ତ୍ତିକ ଗଣେଶଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଅନାଇଲେ। ଗଣେଶ କହିଲେ, ବାପା ମା ହେଉଛନ୍ତି ପୃଥିବୀଠାରୁ ବଡ଼। ମୁଁ ତାଙ୍କ ଚାରିପାଖରେ 3 ଥର ବୁଲି ଆସିଛି। ଶିବ ପାର୍ବତୀ ଚୁପଚାପ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର, ତେଣୁ ସେ ବୁଦ୍ଧି ବଳରେ ଜିତି ଯାଇଛନ୍ତି।